ଫୋଲ୍ଡିଂ ସିଷ୍ଟମ ଏହାର ଅଛି ଆଣ୍ଟିଣା ୱିଥ୍ ଫୋଲ୍ଡିଂ, ଏଇଟା ମାଛ ପାଣିକି ପକେଇ ଦଉନାହାନ୍ତି ନା ପୁଣି ଜାଲରେ ପଡିଯିବ। ଦେଖନ୍ତୁ ଗୋଟେ ଗୋଡ଼ କେତେ ବଡ଼ ଦେଖୁଛନ୍ତି ନା, ରହ ଟିକେ ଚାପି ଚାପି ଗୋଡ଼ ଚାପି ଚାପି ଯିବ। ରାଣ ରାଣ ଭଗବାନ। ସୋ ହେ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ଏ ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱରର ତାଳପଦା ସି ବିଚ୍ରେ, ଯେଉଁଟା ଅଛି ବାହାନଗାରୁ ପାଖାପାଖି 17 କିଲୋମିଟର, ବାଲେଶ୍ୱର ଅଛି 31 କିଲୋମିଟର। ଆମେ ଆସିଲୁ ବର୍ତ୍ତମାନ ଭଦ୍ରକରୁ, ଭଦ୍ରକରୁ ଡିଷ୍ଟାନ୍ସ ହେଇଗଲା ପାଖାପାଖି 60 କିଲୋମିଟର। ଆକ୍ଚୁଆଲି କହିବା ପାଇଁ ଗଲେ ଗୋପାଳପୁର ଇଞ୍ଚୁଡ଼ି ସି ବିଚ୍ ତା ମଝାମଝି ଜାଗା, ବହୁତ ହି ସୁନ୍ଦର ଜାଗା, ଗୋଟେ ସମୁଦ୍ର ମୁହାଣି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ, ଯେଉଁଠି ଆପଣଙ୍କୁ ମୁଁ ଇନ୍ ଡିଟେଲ୍ସରେ କହିଦେବି ଆପଣ ଆସିବେ କେମିତି, ଏଠିକି ଆସିଲେ କ'ଣ କ'ଣ ଆପଣ ଦେଖିପାରିବେ, ଆଉ ସବୁଠୁ ବେଷ୍ଟ ଟାଇମ୍ କ'ଣ ଏଠିକି ଆସିବା ପାଇଁ। ଓହ ତ ଏଇଟା ଅଛି ସେଞ୍ଚୁରିଆନ୍ ୟୁନିଭର୍ସିଟି ଗୋପାଳପୁର ବାଲେଶ୍ୱର। ତ ଏଠି ଆକ୍ଚୁଆଲି ମୋର ଟିକେ କାମ ଥିଲା, କାମ ସରିଲା, ବର୍ତ୍ତମାନ ଆମେ ଯାଉଛୁ ତାଳପଡ଼ା ସି ବିଚ୍ ଆଡ଼କୁ। ତ ଏଇଟା ଅଛି ଗୋପାଳପୁର ମାର୍କେଟ, ଏଇଟା ମାନେ ବାଲେଶ୍ୱରରେ ଆସୁଛି, ଆପଣ ଭାବିବେନି ବ୍ରହ୍ମପୁର ଗୋପାଳପୁର ବୋଲି। ଏଇ ଗୋଟେ ଚାରି ଛକି ଆସିବ, ସେଠୁ ଆମେ ଲେଫ୍ଟକୁ ପଳେଇବୁ, ସେଇପଟେ ଗୋପାଳପୁର ସି ବିଚ୍କୁ ବି ରାସ୍ତା, ଇଞ୍ଚୁଡ଼ିକୁ ବି ରାସ୍ତା। ଇଏ ଗ୍ଲାସ୍ ଖଣ୍ଡେ କ୍ଷୀର ଦିଅନ୍ତିନି ପିଇବା ପାଇଁ। ଏଇଟା ଅଛି ସେଇ ଚାରି ଛକି ହେଲା, ଏଠୁ ଆମେ ଚାଲୁ ଲେଫ୍ଟକୁ। ଯଦି ଆପଣ ସିଧା ବାହାନଗର ଆସିବେ ତ ସିଧା ରାସ୍ତା ପୁରା, ଆମେ ଯେହେତୁ ସେଞ୍ଚୁରିଆନ୍ ସାଇଡ଼୍ରୁ ଆସିଲୁ ଲେଫ୍ଟକୁ ଯାଉଛୁ। ମୋ ସହିତ ଅଛି ଆଜି ସମ୍ବିତ, ତ ସିଏ GPS ଚେକ୍ କରୁଛି, ଆଉ ଅଛି ଏଇ ଯେଉଁ ଛକରୁ ଅଛି 8 କିଲୋମିଟର ପୁରା। ତ ଫ୍ରଣ୍ଟରେ ଅଛି ତାଳପଦା ଗ୍ରାମ ପଞ୍ଚାୟତ ରେମୁଣା ବ୍ଲକ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଅଛି ବାଲେଶ୍ୱରରେ, ସମୁଦ୍ର ବେଳାଭୂମି ଅଛି 2 କିଲୋମିଟର। କେଉଁପଟେ ଯିବ, ଲେଫ୍ଟ ଡାହାଣ ପଟେ ହେଲା ଗୋପାଳପୁରକୁ, ଗୋପାଳପୁର ସି ବିଚ୍, ଏପଟେ ଅଛି ତାଳପଦା। ଏଠି ମରା ହେଇଛି ସମୁଦ୍ର, ଅଛି 1.5 କିଲୋମିଟର ସମୁଦ୍ର, କିନ୍ତୁ ସମୁଦ୍ରରେ ପାଣି ନଥିବ ଏଠି। ଏଇଟା କ'ଣ କ'ଣ ଏଇଟା କି ଗଛ କହିଲେ, କିଆ ଗଛ, କିଆ କିଆ ଗଛ, କିଆ ଗଛ କେଉଁପଟେ, ରାଇଟ୍ ନା ଲେଫ୍ଟ, ଏସବୁ ଚିଙ୍ଗୁଡ଼ି ଘେରି ବନେଇ ଦେଇଛନ୍ତି, କାମ ଚାଲିଛି ସବୁ। ତ ଏଇଟା ଅଛି କେନାଲ, ଜଣାପଡ଼ୁନି, ବହୁତ ଚଉଡ଼ା କେନାଲଟେ। ତ ସେଇଟାରେ ଦେଖନ୍ତୁ ପୁରା ସିଧା, ତ ଏଇଟା ଅଛି ୱେଷ୍ଟ ବେଙ୍ଗଲରୁ ବାହାରିଛି ସିଧା ପୁରା ଭଦ୍ରକ ପର୍ଯ୍ୟନ୍ତ ଅଛି। ମୁଁ ଅଲରେଡ଼ି ଆପଣ ଗୋଟେ ଭିଡ଼ିଓ ବନେଇଛି କୋଷ୍ଟ କେନାଲ ଉପରେ, ବହୁତ ଡିଟେଲ୍ସରେ ବନାହେଇଛି, ମୁଁ ଲିଙ୍କ୍ ଦେଇଦେବି, ଆପଣ ଯଦି ଦେଖିବା ପାଇଁ ଚାହିଁବେ ଦେଖିପାରିବେ। ତ ଦିନ ଥିଲା ଏପଟେ ପୁରା ଟ୍ରେଡ୍ ହେଉଥିଲା, ଲୋକମାନେ ଏଇପଟେ କାଲକାଟାକୁ ଯାଉଥିଲେ ଡଙ୍ଗାରେ, ବେପାର ବଣିଜ ସବୁ ଏଇ କେନାଲ ଦେଇକି ହେଉଥିଲା। ଆଉ ସବୁଠୁ ଖାସିୟତ ହେଉଛି ଏଇ କେନାଲର, ଏଇଟା 9 ଦୁର୍ଭିକ୍ଷ ବେଳେ ବନାହେଇଥିଲା, ବୁଝୁଛୁ ନା ନାହିଁ। ତ ହିଷ୍ଟୋରିକାଲି ବହୁତ ଇମ୍ପୋର୍ଟାନ୍ସ ଅଛି ଏ କେନାଲର, ଏ କେନାଲଟା କେଉଁଠି କେଉଁଠି ଜଣାପଡ଼ୁଛି ଆଉ ବହୁତ ଜାଗାରେ ଜଣା ବି ପଡ଼ୁନି ଅଛି ବୋଲି, ପୋତିଗଲାଣି ପ୍ରାୟ। ଏଠି ଅଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, କେତେ ଡଙ୍ଗା ଦେଖୁଛୁ ନା ଏପଟେ ଅଛି, ଆରେ ଏଠି ମୂଷା ଭାଇମାନେ ସବୁ ଖୋଳୁଛନ୍ତି, ଏ ଡଙ୍ଗାଟା ଯିବ ପାଣିକି ନାହିଁ, ନୂଆ ଡଙ୍ଗା ପୁରା। ଏ ଡଙ୍ଗା ମୂଷା କେତେ ଟଙ୍କା ଖର୍ଚ୍ଚ ହେଇଥିବ ଏଇଟା ବନେଇବା ପାଇଁ, 7 ଲକ୍ଷ ଟଙ୍କା କାଠ ଛେଲିକି ଫାଇବର କରିବ, ତା ଉପରେ କଭର ଦିଆଯିବ ଫାଇବର, ମାନେ ପାଣି ପାଇଁ ନଷ୍ଟ ହବନି, ଲୁଣି ପାଣିର ବୁଝାପଡ଼ିଲା। ଆପଣ ଏବେ କଲର ଦେଇଦେଇଛନ୍ତି, ଅଲକାତରା ଦିଆହେଇଛି, ଆହୁରି ଚାଲି ହେଲା 20,000 ଟଙ୍କା ଅଧିକା କଲର ରେ, ଖାଲି ଧର ବାନିଶ ରଙ୍ଗ ହେଲା 5,000 ଟଙ୍କା ନା, ଅଲକାତରା ଗଲା 8,000 ପାଣି ଲାଗିବନି,
ଶୁଣନ୍ତୁ ଆଜ୍ଞା 8000 ଟଙ୍କା ବାନିଶିରୋ 5000 ଆପଣ 13000 ଟଙ୍କା ଆଜ୍ଞା ପାଇମର 3000 ବାର୍ତିନ 15000 ଟଙ୍କା 15000 ଟଙ୍କାର ଏଇ କଡ଼ା ଏଇ ରଙ୍ଗ ଭିଡ଼ି ଭିତରେ ଏତିକି ଆଗାମରା ଦେଇ ଯାଆନ୍ତା ଫାଇବର ଓହୋ ଏଇଟା କେତେ ତ ଲସ୍ ହେଲା ଜାଣିଛୁ ଆପଣ କାହିଁକି ଏଟା କଲେ ରଙ୍ଗରେ ରଙ୍ଗରେ କଲେ ଅର୍ଥ ବାବା କିନ୍ତୁ ଦୂରକୁ ଦେଖିଲେ ଫାଇବର କରିଦେଇଥିଲେ ଭଲ ହେଇଥାନ୍ତା ଫାଇବର ଏତେ ଶୀଘ୍ର କରିବାଟା ଭଲ ନୁହେଁ ଦୁଇ ବର୍ଷ ତିନି ବର୍ଷ ସେଇ ବୋର୍ଡଟା ଫାଇବର ନା ସେଇଟା ପୁରା ଫାଇବର ଆଉ ତମର କିଛି ଦରକାର ମଦ ପଦ ଦରକାର ନା ଥଣ୍ଡା ଫଣ୍ଡା ଦରକାର ଆମର କିଛି ଦରକାର ମଦ ପଦ ଦରକାର ସମ୍ବିତ ମଦ ପଦ ପିଇବୁ କିରେ କାମ କରୁଛନ୍ତି ଟିକେ ଅଧିକ ପରିଶ୍ରମ ହଉଛି ସେଠି ସେ କଣ କରୁଛନ୍ତି ପ୍ରଥମେ କାଠ ରହୁଛି କିଛି ଦିନ ଗଲା ପରେ ତାପରେ ଗୋଟେ ଫାଇବର କଭର ଦିଆହଉଛି ତା ଲଙ୍ଗିଜିଭିଟି ବଢେଇବା ପାଇଁ ଏଇପଟେ ସମୁଦ୍ରକୁ ରାସ୍ତା ଅଛି ମୁହାଣି ଅଛି ଆଉ ବହୁତ ହାର୍ଡ ଲେବର ବାଲା କାମ ଗୁଡା କିନ୍ତୁ ମାଛ ମାରିବା ବହୁତ ପରିଶ୍ରମ ମୁଁ ଫ୍ରଣ୍ଟକୁ ଯାଏ ଦେଖିବା ଫ୍ରଣ୍ଟ ସାଇଡ଼ରେ ଆଉ ଟିକେ ଦେଖାହବ ବେଟର ଏଇଟା ଗୋଟେ ପୁରା ଭଙ୍ଗା ଡଙ୍ଗାଟେ ଅଛି ଏଟା ବୋଧେ ଏଇଟା କ'ଣ ଫାଇବର ଲାଗିଛି ଏଇଟା ମୂଷା ଫାଇବର ଲାଗିଛି ନା ଲାଗିନି ମୂଷା କହୁଛନ୍ତି ଭଙ୍ଗା ଡଙ୍ଗା କାହିଁକି ଉଠୁଛି ଏ ଦେଖନ୍ତୁ ମୂଷା ଭାରି ଇଣ୍ଟରେଷ୍ଟିଂ ପର୍ସନ୍ ଜଣେ ଡଙ୍ଗା ନା କଣ ଦେବେ ନା କଣ ଦେବେ ମୂଷା କାଳିକା ଆପଣ ଯୋଉ ଯିବେ କଣ କେମିତି ଖର୍ଚ୍ଚ ହବ ସମୁଦ୍ର ଭିତରକୁ ତେଲ 5000 ସଉଦା 2000 ବରଫ 5000 କେତେ ଜଣ ଲୋକ ଯିବେ 9 ଜଣ ଏଇଟାକୁ କଣ ଟ୍ରେଲର କୁହା ହବ ନା ଖରାପ କହିଲେ ଭଦ୍ରକ ରେ ବାସୁଦେବପୁର ସାଇଡ ରେ ଅଛି ଆକ୍ଚୁଆଲି ସେ ଯୋଉ ଡଙ୍ଗା ଫଙ୍ଗା ଆମର ହେଲା ଭଦ୍ରକ ଟାଉନ ରେ ସେଠୁ କେତେ ବଡ ଜାଣିଛନ୍ତି ନା ସେଠୁ 60 କିଲୋମିଟର ସମସ୍ତେ ଆସୁଛନ୍ତି ଭିଡ଼ିଓରେ ସମୁଦ୍ରକୁ ଯୋଉ ମାଛ ମାରିତେ ଯିବେ କେତେ ଦିନ ଗୋଟେ ରହିବ 10 ଦିନ ପଳେଇବ ଛୋଟ ଗୋଟା ନାଇଁ ମାଛ ପାଇଲେ ତିନିଗ୍ର ପଳେଇଲା ଓହୋ ସବୁଗୁଡା ସବୁ ଚାଲିଛି ସେତେବେଳେ ରେକର୍ଡିଂ ସବୁ ହଉଛି ଯାହା କହୁଛ ଯାହା କରୁଛ ସବୁ ରେକର୍ଡିଂ ହଉଛି ଆଜ୍ଞା ମାଲିକ କଣ ମୂଷା ଆପଣଙ୍କ ନାଁଟା କଣ ମୋ ନାଁ ଅନନ୍ତ ମଲ୍ଲିକ ଅନନ୍ତ ମୂଷା ବହୁତ ଇଣ୍ଟରେଷ୍ଟିଂ ଲୋକ ଜଣେ ବଢିଆ ଖାଇବା ପିଇବା ସବୁ ପାଇଁ ଅଫର ଦେଲେ ସେ ଆଉ କଣ ଆପଣ ଯୋଉ ମଟର ସବୁ କୋଉଠି କିଣିଲେ ମଟର ଯୋଉ ଲାଗୁଛି ଟ୍ରାକ୍ଟର ଇଞ୍ଜିନ ଲାଗୁଛି ଟ୍ରାକ୍ଟର ନୂଆ ଇଞ୍ଜିନ ଲାଗୁଛି ନା ପୁରୁଣା ଇଞ୍ଜିନ ଲାଗୁଛି ଖରାପ କଥା କହିବା ନାହିଁ ଏଟା ନାଳ ହବ ନାଳ ହେଲେ ଯେମିତି ଯିବ ପାଣି ଆମେ ଏଇଟା ନାଳ କରିଦେଲେ ନା ଆଜ୍ଞା ଆଉ ଡଙ୍ଗାଟାକୁ ସେକଡୁ ପେଲ ଦେଇକି ବୁଲେଇ ଦେବେ ଟିକେ ତଳୁ ଖସେଇ କାଢି ଦେବେ ପଛକି ବେଗର ମାନେ ପଳେଇଯିବ ଭାରି ହଉ ମୂଷା ଧନ୍ୟବାଦ ଆମେ ଆସିଲୁ ଠିକ୍ ଅଛି ନମସ୍କାର ଧନ୍ୟବାଦ ଧନ୍ୟବାଦ ମୂଷା ତ ମୁଁ ଖାଇବା କିଛି ନେଇ ଆସିଛି ଟୋଟାଲି ଏ ପାଖ ଦୋକାନରୁ ଆଜ୍ଞା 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 ଠିକ୍ ଅଛି ଭାଇନା କହୁଛନ୍ତି ଢାବା ଗୋଟେ ଅଛି ସେଠି ଅଲରେଡ଼ି ବଢ଼ିଆ ଆବେ ଆମେ ପହଞ୍ଚିଲୁ ନା କ'ଣ ଆଗରେ ପାଣି ରେ ଇଏ କ'ଣ ରେ ଏଠି ସିଷ୍ଟମ ଅଲଗା ପୁରା ଏଠି ଏଇଟା ପୁରା ମୁହାଣିଟା ଏଇଟା ନଦୀଟା ଆସିକି ଝୁମୁକା ନଦୀ ସିଏ ଆସିକି ମିଶି ଏଠି ସମୁଦ୍ର ସହିତ
बर्तमान तो आम अच्छा झाऊ बण भितर तो चारिपट देख पार्थे झाऊ बण अच्छे जेहतु टे खरा हो बर्तमान टाइम से पाखापाखि गोटे तो मुझे मो सहित अच्छी संबित मो गोटे स्टूडेंट अच्छी बहुत पुराणा स्टूडेंट पांच वर्ष खंड ते मो पाखे पढ़ुला तो ये बड़ा सांग तो आम दिज आसु सी के सैड को आसना तो नहीं आस बुलाई तो आम ये जूता नुचे दे किए क्या कहबे ओके छोटे छोटे सब कंकड़ा चलते शह शह कंकड़ा अच्छे को मूसा कहते हैं कंके कंको तो पूरा कादु देख सीरियसली बचे दे भाई ये तो फोल्डिंग वाला फोल्डिंग सिस्टम यार अच्छे ईवा चली पड़े ना पानी तर पानी को पड़ दो ना से और थाउ की वजह से रख जाल रखना को माछ नहीं खरा माछ ने माछ अपन मोसा बिक्री करछन ना घर खाया पे घर के पे माछ हेले से बिक्री कयो ओहो ई देखन त ई माछ सब अछनते एडा की माछ कोनते एडा टूरो देखा बे कोंटा छ ना कोनी यार बढ़िया माछ रे कोंटा छ बढ़िया माछ कोन ए बेटा कोटा एटा कोरो समुद्र वर्सन ने कोन है ये टूरो माछ रे एटा एटा की चिंगुड़ी एटा बड़ तेसर बड़ ना एटा माल ए सबटा बड़ो देखा देखा एटा बड़ो 1000 ऊपर एटा 1000 टका किलो 1000 ऊपर भाई ये ना कोन आना हो टाइगर ओइटा टाइगर चिंगुड़ी पछाड़िया काट दौंट सुंगी की जानी पड़ने कंकड़ा धरमी बेल खराब ना कौन धरती मैं फुटे दब फुटे दब गोड़ अच्छे धरंतु ए डर मारछ मते नाय आपन धरो तो ए बेरेदी तो कोइबो आ आमी किसे करे को धर कंकड़ा मते बार डर लागे धरिया पे कंकड़ा गोटे साप गोटे देखले डर लागे से जोटे विधान मते डर लागे मोसा खरार पकोचंती आमे डे जिबा सेपट सर जत्ते सारा मिलुचंती मोसा उल्टे दउचंती से उल्टे ला चली परिवेनी जाल पड़ गई बोली सब बंचे लगे पा आसले डा जीव भर को बेला अच्छे इन सब जाए से जो जो समुद्र जस्ट उठे तो आोटे किलोमीटर भितर को अच्छे से जे नटका जाल सब लगे ये जो अच्छे फाड़िया बाउंश फाड़िया से लगे आस्ते पड़ था दूल की पड़ था फ्रंट रे पूरा झाऊ गठी मऊसा कुछ लगाई बनी जंगल मुझे जी जानी मानने प्लांटेसन करा समुद्र साइड रे जुआर को अटकवाई कि कौन आपे आपे बोली सैड रे ये के गेंडा सामुका पड़ी हिसाब नहीं
ଏଇଟା ଫୁଟି ହେଉଛି ମାନେ ଗୋଡ଼ରେ ଅଲଗା ପ୍ରକାର ନାଇଁ ଏ ଫ୍ରଣ୍ଟରେ କେତେ କଙ୍କଡ଼ ଅଛନ୍ତି ମୁଁ ଗଲେ ଦେଖନ୍ତୁ ପଳେଇବ ସବୁ ଚାଲିଲେ ସବୁ ଟୁଣୁ ନୁଣୁ ଟୁଣୁ ନୁଣୁ ଟୁଣୁ ନୁଣୁ ତୁ ଗାତ ହଜିଗଲା ଆଉ ମିଳିବନି ଏ ଦେଖନ୍ତୁ ଗୋଟେ ଗୋଡ଼ କେତେ ବଡ଼ ଦେଖୁଛନ୍ତି ନା ଏ ରହ ଟିକେ ଗୋଟେ ଗୋଡ଼ ବହୁତ ବଡ଼ ଦେଖୁଛନ୍ତି ତ ଭାଇନା ସାଇଡ୍ ସାଇଡ୍ରେ ମାଛ ପକଉଛନ୍ତି କଙ୍କଡ଼ା ପଡୁଛନ୍ତି କଣଟା ଏଇଟା ପ୍ରଜାପତି ଭଳିଆ ଦେଖାଯାଉଛି କଣ ଆମକୁ ଆଜି ମାଛ ମିଳିପାରେ ଭାଇ ଯେମିତି ଏଠି କହୁଥିଲେ କିଛି ଲୋକ ଯାଉଛନ୍ତି ବର୍ତ୍ତମାନ ସମୁଦ୍ର ଭିତରକୁ ବହୁତ ଦୂର ହେଲାଣି ବହୁତ ଡିଷ୍ଟାନ୍ସରେ ଅଛନ୍ତି ଦେଖାଉନି କ୍ୟାମେରାରେ ସେମାନେ ଫେରିବେ ଅଧା ଘଣ୍ଟା ଘଣ୍ଟାଏ ପରେ ଆମେ ୱେଟ୍ କରୁଛୁ ମାଛ ନେଇକି ଆସିଲେ ଯଦି ଆମକୁ ମିଳିଲା କିଛି ମାଛ ନେଇଯିବ ଏ ସାଇଡ୍ରେ ମାନେ ଯେଉଁ ଗୋଡ଼ଟା ଖସୁଛି ପୁରା ନେକ୍ସଟ ଲେବୁଲ୍ରେ ଦେଖୁଛନ୍ତି ତ ଝାକାଶ କି କାଦୁଅ ବି ପ୍ରପର କାଦୁଅ ନାଇଁ କଳା କଳା ହେଲାଣି ଦେଖନ୍ତୁ ତା ଭିତରେ ମ୍ୟାଜିକ୍ ଗୋଡ଼ ମାନେ ଯୋଉଠି ରଖୁଛନ୍ତି ସେଇଠି ଖାଲି ଖସି ପଳଉଛୁ ଓହୋ ହୋ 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 ପୁରା ଦେଖୁଛନ୍ତି କେମିତି ଦଢ଼ି ହେଇଗଲାଣି ଜଷ୍ଟ ଏଉଠୁ ଆହୁରି ହାଫ୍ କିଲୋମିଟର କି ଗୋଟେ କିଲୋମିଟର ହବ ବୋଧେ ସମୁଦ୍ର ଅଛି ସେପଟେ ଏ ସାଇଡ୍ରେ ଦେଖନ୍ତୁ କିଛି ବାଲି ଅଛି ଦେଖୁଛନ୍ତି ନା ସେପଟେ କିନ୍ତୁ ଦେଖନ୍ତୁ ପଙ୍କ ଅଛି ସେ ସାଇଡ୍ରେ ବେଶୀ କଙ୍କଡ଼ା ନାହାନ୍ତି ଏଇ ରିଜିଅନ୍ରେ ବହୁତ କଙ୍କଡ଼ା ଅଛନ୍ତି ତ ସେ କଙ୍କଡ଼ା କ'ଣ କରୁଛନ୍ତି ଯେଉଁ ତଳକୁ ଯାଉଛନ୍ତି ଯାଇକି ତଳୁ ବାଲି କାଢ଼ିକି ଆଣୁଛନ୍ତି ଏଇ ଯେଉଁ ଛୋଟ ଛୋଟ ଦେଖୁଛନ୍ତି ନା ବଲ୍ ଭଳିଆ ଦେଖାହେଉଛି ଏଇଟା ସବୁ ସେମାନେ ବହୁତ ତଳୁ ଖୋଳିକି ଆଣୁଛନ୍ତି ଯଦି ନାଲି କଙ୍କଡ଼ା ଗୋଟେ ବିଚ୍ରେ ଅଧିକ ରହିବେ ତ ବିଚ୍ଟା ବାଲିମୟ ରହିବ ମାନେ ଦେଖୁଛନ୍ତି ନା ନାହିଁ ଏଇଟା ତଳୁ ଖୋଳିକି ସେମାନେ ଆଣିଛନ୍ତି ଯଦି ନ ରହିବେ ତାହେଲେ ଏଇଭଳିଆ କାଦୁ ହେଇଯିବ ଆସ୍ତେ ଆସ୍ତେ ଏ କିନ୍ତୁ ଫ୍ରଣ୍ଟରୁ ଏଇ ସାଇଡ୍ରୁ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନାଇଁ ଏଇଟା ବି ଭାଙ୍ଗି ଯାଇଛି ଏଠି ଯେଉଁ ଦେଖୁଛନ୍ତି ଗୋଟେ ଗଛ ମୂଳରେ ଶାମୁକା କିଛି ଅଛି ଟିକେ ପାଖରେ ଅଛି ଯଦି ଆପଣ ସେପଟକୁ ଯିବେ ଅଲରେଡ଼ି ମୁଁ ସେପଟକୁ ଯାଇଛି ନା ମୁଁ ଜାଣିଛି ସେ ଯେଉଁ ଗଛ ଦେଖୁଛନ୍ତି ତା ମୂଳରେ ପାଖାପାଖି ଲକ୍ଷେ ଖଣ୍ଡ ଏମିତି ଶାମୁକା ଲାଗିଥିବେ ଗୋଟେ ଗୋଟେ ଗଛ ମୂଳରେ ଯେଉଁ ବନି ଜଙ୍ଗଲ ଅଛି ତା ମୂଳରେ ପୁରା ଫୁଲ୍ ଥିବେ ଏମିତି ଗେଣ୍ଡା ଶାମୁକା କ'ଣ ପାଇଁ ସିଷ୍ଟମ୍ ମୁଁ ଜାଣିନି କିନ୍ତୁ ଏଠି ତା'ର ଗୋଟେ ଛୋଟ ଡେମୋ ପିସ୍ ଅଛି ଏଇ ଗଛ ତା ମୂଳରେ ଦେଖନ୍ତୁ ଯେମିତି ଅଛି ସେଠି ବଡ଼ ଗଛ ଥିବେ ବହୁତ ସାରା ଶାମୁକା ଥିବେ ତ ଏଠି ଆମେ ଗୋଡ଼ ଧୋଇବା ପାଇଁ ଯାଉଥିଲୁ ଧୋଇକି ଆସିଲା ପରେ ସେତିକି ପଙ୍କ ହେଇଯିବ ତ ସମ୍ବିତ ଏବେ ଟିକେ ବୁଦ୍ଧି କାଢ଼ିଲା କହିଲା ଏଠି ବାଲ୍ଟି ଅଛି ପାଣି ନେଇ ଆସିବା ଏଇଠି ଉପରେ ଧୋଇବା ଆଉ ର ସାଇଡ଼୍କି ଯା ପୁରା ଚାପି ଚାପି ଗୋଡ଼ ଚାପି ଚାପି ଯିବୁ ଭଗବାନ ତୁ ଜାନ ପଳେଇଆ ଭାଇ ପଳେଇଆ ତୁ ଫାଇନାଲ ଆମର ଏଠି କ୍ୟାନସଲ ହେଇଗଲା ଆମେ କେମିତି ଲାଗିଲା ଆପଣଙ୍କର ରିଆକ୍ସନ କ'ଣ ପ୍ରତିକ୍ରିୟା କ'ଣ ଯୋଉ ଦୁଲଦା ଲାଗି ପଡ଼ିଲେ ହାତ ଦେଖା ଗୋଡ଼ ଆମେ ପଳେଇବୁ ସେଠି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଥିଲା ଟିକେ ଦୂର ଅଛି 200 meters ଏ କାଦୁଅ ଗୋଡ଼ରେ ପଳଉଛୁ ସେଠୁ ଯାଇକି ଧୋଇ ଦେଇକି ଆସିବୁ ତଳ ପୁରା ପାଉଡର ଦେଖୁଛୁ ନା ନାଇଁ ସମ୍ବିତ କ'ଣ କରୁଛୁ